ଓଁ ହିରଣ୍ମୟେଣ ପାତ୍ରେଣ ସତ୍ୟସ୍ୟାପି ହିତଂ ମୁଖମ୍ ଯୋଷାବାଦିତ୍ୟେ ଶୋଷାବହମ୍ ଓମ୍ ଖଂ ବ୍ରହ୍ମ। ପରମପିତା ପରମେଶ୍ୱର ସତ୍ୟ ରୂପକ ଏକ ସୁନ୍ଦର ପଦାର୍ଥକୁ ହିରଣମୟ ପାତ୍ର ଭିତରେ, ସୁନାର ଫରୁଆ ଭିତରେ ରଖିଛନ୍ତି। ଯେଉଁମାନେ ଏଇ ଭୌତିକ ପଦାର୍ଥ ସୁବର୍ଣ୍ଣ ରୂପକ ଲୋଭରୁ ଯେଉଁମାନେ ବଞ୍ଚିତ ହେବେ, ସତ୍ୟକୁ ସେଇମାନେ ଆସ୍ୱାଦନ କରିପାରିବେ। ପରମାତ୍ମା ଆକାଶ ପରି ବ୍ୟାପକ ହେଇଥିବାରୁ ଆମର ସମସ୍ତ କଥାକୁ ଜାଣନ୍ତି, ଆମର ପ୍ରତ୍ୟେକ କର୍ମକୁ ଦେଖନ୍ତି ଓ ଆମକୁ କର୍ମଫଳ ଦିଅନ୍ତି। ଏଇଭଳି ସଜାଗ ବୃତ୍ତି ରହିଲେ ଜୀବନରେ ଭୁଲ କାମ ଗୁଡ଼ିକ ଦୂରେଇ ଯିବ, ଭଲ କାମ ଗୁଡ଼ିକ ନିକଟତର ହେବ। ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ବାଳକ ମୋର ବୋଲ କରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଓ ପିତାମାତାଙ୍କୁ ନେଇ ଆମର ଚିନ୍ତନ ହେଉଛି ଯେ ପିତାମାତାମାନେ ମୋର ଅନେକ ସମୟରେ ପିଲାମାନଙ୍କୁ ଆପଣ ଚିନ୍ତନ କରନ୍ତୁ, ତାଙ୍କ ଭିତରେ ଗୋଟେ ପ୍ରବୃତ୍ତି ସୃଷ୍ଟି କରନ୍ତୁ, ମାନେ ଦାନ ପ୍ରବୃତ୍ତି, ପରୋପକାର ପ୍ରବୃତ୍ତି, ସେବା ପ୍ରବୃତ୍ତି। କେମିତି ହେବ? ବାହାରେ ଜଣେ ଭିକାରୀଟେ ଭିକ ମାଗୁଛି, ଭିକ୍ଷାର୍ଥୀ ପାଇଁ, ଭିକ୍ଷା ପାଇଁ ଆସି ଉପସ୍ଥିତି ଅଛି। ଆପଣ ଯାହା ଦେବାର ଅଛି, ଆପଣ ଯେତିକି ସାମର୍ଥ୍ୟ, ଆପଣ ପଛେ ପଛେ ଯାଆନ୍ତୁ, ପିଲା ହାତରେ ଦିଅନ୍ତୁ। ପିଲା ଦେଲା ପରେ ଭାବୁ, ମା କାହିଁକି ଦେଲୁ? ନା ବାବା, ତାର ନାହିଁ ରେ, ତାକୁ ନଦେଲେ ସେ ବଞ୍ଚିବ କେମିତି? ପିଲାଟି ଭିତରେ ଗୋଟେ ଆସିବ, ମୁଁ ଅନ୍ୟକୁ ବଞ୍ଚେଇବା ପାଇଁ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ସେ ଭବିଷ୍ୟତରେ ଡକାୟତ ହେବନି, ଚୋର ଡକାୟତ ହେବନି। ସେ ଭାବିବନି ଯେ ଅନ୍ୟମାନଙ୍କୁ ମାରି ମୁଁ ବଞ୍ଚିବି, ଅନ୍ୟମାନଙ୍କୁ ବଞ୍ଚାଇ ମୁଁ ବଞ୍ଚିବି। ଏ ଛୋଟିଆ ଛୋଟିଆ ପ୍ରବୃତ୍ତି ଆପଣ ସୃଷ୍ଟି କରିପାରିବେ। ଯଦି ଜଣେ ଡାକ୍ତରଖାନାରେ ପଡ଼ିଛି ରୋଗୀଟିଏ, ତାକୁ ରୋଗୀକୁ ସେବା କଲାବେଳେ ଆପଣ ସାଙ୍ଗରେ ପିଲା ଟିକେ ନେଲାବେଳେ କହିବେ, କାହିଁକି? ନା ତାର ବାବା ପଡ଼ିଯାଇଥିଲା, ବଡ଼ ଘାଟିଏ ହେଇଥିଲା, ତାକୁ ଟିକେ ସଫା କରିଦେଇ ବ୍ୟାଣ୍ଡେଜ୍ କରିଦେଲେ ତାର 2-4 ଦିନ ପରେ ଶୁଖିଯିବ, ସେ ଭଲରେ ଚଲାବୁଲା କରିବ। ସେ ବୁଝିବ, ରୋଗୀ ପ୍ରତି, ଯେଉଁମାନେ ଯନ୍ତ୍ରଣାରେ ଅଛନ୍ତି ସେମାନଙ୍କ ପ୍ରତି ସେବା କରିବା ମୋର ଗୋଟେ କର୍ତ୍ତବ୍ୟ। ଏଇ କର୍ତ୍ତବ୍ୟ ଧୀରେ ଧୀରେ ବୁଝିବ। ପିଲାମାନଙ୍କୁ ଆପଣ ଦେଖନ୍ତୁ, ସେମାନେ ହେଉଛନ୍ତି ଆଜ୍ଞା ମାନେ ପ୍ରଶିକ୍ଷଣ, ତାକୁ ଯେମିତି ଆପଣ ତିଆରି କରିବେ ସେମିତି ସେ ତିଆରି ହେଇଯିବ। ଅନେକ ବିଚାରଶୀଳ ଲୋକମାନଙ୍କ ଭିତରେ ପ୍ରବେଶ କରେନି। ଆପଣ ଜାଣିଥିବେ, ମାନେ ପ୍ରଚଣ୍ଡ ବିଦ୍ବତ୍ତା, ଅଖଣ୍ଡ ମାନେ ବ୍ରହ୍ମଚର୍ଯ୍ୟ, କେବଳ ବିଦ୍ବତ୍ତା ନୁହେଁ, ବ୍ରହ୍ମଚର୍ଯ୍ୟ, ଶାସ୍ତ୍ରଜ୍ଞାନ ଏବଂ ଲୋକମାନଙ୍କୁ ବୁଝେଇବାର ଶୈଳୀ ଏତେ ସୁନ୍ଦର ଥିଲା ଅନିମିଷ ଋଷିଙ୍କର, ସେଥିପାଇଁ ତାଙ୍କୁ ଅକ୍ଷର ମହର୍ଷି ବୋଲି କହୁଥିଲେ। ଅକ୍ଷର ମାନେ ତାଙ୍କର କ୍ଷର ନାହିଁ। ଶାସ୍ତ୍ରାର୍ଥ କଲାବେଳେ ତାଙ୍କ ସମ୍ମୁଖକୁ ଶାସ୍ତ୍ରାର୍ଥ କରିବା ପାଇଁ ବଡ଼ ବଡ଼ ବିଦ୍ୱାନ ମାନେ ଭୟ କରୁଥିଲେ। ବଡ଼ ବଡ଼ ବିଦ୍ୱାନ ମାନେ ଚିନ୍ତନ କରୁଥିଲେ, ଅକ୍ଷର ମହର୍ଷିଙ୍କ ସମ୍ମୁଖକୁ ଯିବା ପୂର୍ବରୁ ପ୍ରସ୍ତୁତ ହେଇକି ଯାଉଥିଲେ। କେତେ ଶାସ୍ତ୍ର ଅଧ୍ୟୟନ କରିସାରିଛନ୍ତି, ତାଙ୍କର କେତେ ସ୍ମରଣ ଶକ୍ତି ଅଛି, ହଜାର ହଜାର ମନ୍ତ୍ର ମନେ ରଖିଛନ୍ତି, ହଜାର ହଜାର ଶ୍ଲୋକ ମନେ ରଖିଛନ୍ତି, କେତେ ଉଦାହରଣ ମନେ ରଖିଛନ୍ତି, କେଉଁ ପୃଷ୍ଠାରେ, କେଉଁ ବହିରେ, କେଉଁଠୁ ଆସିଛି, ସବୁ କଥା ମନେ ରଖିଛନ୍ତି। ତେଣୁ ତାଙ୍କୁ ପାଖରେ ଶାସ୍ତ୍ରାର୍ଥ ବା ଯୁକ୍ତିତର୍କ କରିବା ପାଇଁ ଲୋକ ଅନେକ ପ୍ରସ୍ତୁତି ହେଇକି ଯାଆନ୍ତି। ଯେଉଁ ଛାତ୍ରମାନେ ତାଙ୍କ ପାଖକୁ ଯାଆନ୍ତି, ସେ ଛାତ୍ର ଯେତେବେଳେ ବାହାରିକି ଆସନ୍ତି ତାଙ୍କ ଆଶ୍ରମରୁ, ସେମାନେ ମଧ୍ୟ ଗୋଟେ ଦିଗ୍ଗଜ ପଣ୍ଡିତ ହେଇକି ଆସନ୍ତି। ମାନେ ତାଙ୍କ ଭିତରେ ଗୋଟେ ପ୍ରତିଭା ଅଲଗା ହୁଏ। ସେମାନେ ପାଠ ପଢ଼ନ୍ତି ଅନ୍ୟ ଆଶ୍ରମରେ, କିନ୍ତୁ ଶେଷରେ ଅନିମିଷ ଋଷିଙ୍କ ପାଖକୁ ଯାଆନ୍ତି କେବଳ ନିଜର ବିଦ୍ବତ୍ତା, ଆହୁରି କହିବାର କୌଶଳ, କେମିତି ମନେ ରଖିବାର କୌଶଳ ଜାଣିବା ପାଇଁ। ଅନେକ ଲୋକ ଆସନ୍ତି, ତାଙ୍କ ଛାତ୍ରଛାତ୍ରୀମାନେ ଆସନ୍ତି, ପଢ଼ାପଢ଼ି କରିକି ଯାଆନ୍ତି, ଶିଷ୍ୟମାନେ ଆସନ୍ତି, ପଢ଼ିକି ଯାଆନ୍ତି। ସେଇ ଶିଷ୍ୟମାନେ ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରନ୍ତି। ପତି ପତ୍ନୀ ପୁତ୍ର କନ୍ୟା ଗୃହସ୍ଥ ଜୀବନ ଯାପନ କରିଛନ୍ତି, ପୂର୍ଣ୍ଣ ସନ୍ନ୍ୟାସୀ, ଗୃହସ୍ଥ ହେଇ ସନ୍ନ୍ୟାସୀ ସେ। ଥରେ ଜଣେ ଋଷି ଆସିଲେ, ଆଉ ଜଣେ ଋଷି, ମାନେ ଇଏ ଛାତ୍ରମାନେ ଆସୁଛନ୍ତି, ଆଉ ଜଣେ ଋଷିଟି ଆସିଲେ। ଏମିତି ସାଧନା କ୍ଷେତ୍ରରେ ବୁଲୁଛନ୍ତି, ଲୋକମାନଙ୍କର ଉପକାର କରୁଛନ୍ତି, ସାଧନା କିଛି ଅଛି, କିନ୍ତୁ ଏକ ପ୍ରକାର ବିଦ୍ୱାନ, ଏତେ ଏତେ ବିଦ୍ବତ୍ତା ନୁହନ୍ତି, କିନ୍ତୁ ଜୀବନରେ ଅନେକ ଲୋକଙ୍କର ଉପକାର କରନ୍ତି। କାରଣ ସେତେବେଳେ ପରିବ୍ରାଜକ ଜୀବନ ଥିଲା ନା। 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ଲୋକମାନେ ପରିବ୍ରାଜକ ଜୀବନ ଯାପନ କରି ବିଭିନ୍ନ ଗ୍ରାମାଞ୍ଚଳରେ ବୁଲି ଲୋକମାନଙ୍କୁ ଉପକାର କରୁଥିଲେ। ତାଙ୍କୁ ବାନପ୍ରସ୍ଥୀ କୁହାଯାଉଥିଲା। ବାନପ୍ରସ୍ଥୀ ମାନେ ଗ୍ରାମର ସୀମାରେ ବିଭିନ୍ନ କୁଟୀର କରିକି ରହୁଥିଲେ। ସେ କୁଟୀରରେ ସେମାନେ ରହି ବିଭିନ୍ନ ପରିବାରକୁ ଯାଉଥିଲେ, ପାରିବାରିକ ସମସ୍ୟାର ସମାଧାନ କରିବା ସହିତ ସାମୂହିକ ସମସ୍ୟାର ମଧ୍ୟ ସମାଧାନ କରୁଥିଲେ। ସେଇଭଳି ଜଣେ ବାନପ୍ରସ୍ଥୀ ଧୀରେ ଧୀରେ ସନ୍ନ୍ୟାସୀ ହେଇଛନ୍ତି। ତାଙ୍କର କଷାୟ ବସ୍ତ୍ର, ଏ ଗୈରିକ ବସ୍ତ୍ର ପରିଧାନ କରି ଯାଇଛନ୍ତି। ଏ ବସ୍ତ୍ରକୁ ପରିଧାନ କରି ଯିବା ଦ୍ୱାରା ସନ୍ନ୍ୟାସୀ ଜଣେ ବୋଲି ଜାଣୁଛନ୍ତି। ଅକ୍ଷର ଋଷି ଦେଖୁଛନ୍ତି, ଅନିମିଷ ଋଷି ଦେଖୁଛନ୍ତି ଜଣେ ସନ୍ନ୍ୟାସୀ ଆସୁଛନ୍ତି। ସନ୍ନ୍ୟାସୀ ଆସି ପହଞ୍ଚିଲେ, ପହଞ୍ଚି ଅନୁରୋଧ କଲେ, କହିଲେ, ମଧ୍ୟାହ୍ନ ସମୟରେ ମୁଁ ଆପଣଙ୍କ ଆଶ୍ରମରେ ଉପସ୍ଥିତି ହେଇଛି, ମୋତେ ଆପଣ କିଛି ଅନ୍ନଦାନ କରନ୍ତୁ। ଅନ୍ନଦାନ ଶବ୍ଦଟାକୁ ଶୁଣି ସାରିଲା ପରେ ଅକ୍ଷର ମହର୍ଷି, ଅନିମିଷ ଋଷି ସେ କହୁଛନ୍ତି, କହିଲେ, ଏଠି ଅନ୍ନ ମିଳେ ନା, ଏଠି ଜ୍ଞାନ ମିଳେ। ଅର୍ଥ ଏଠି ଜ୍ଞାନ ଦିଆଯାଏ, ଅନ୍ନ ମିଳେ ନା। ଅର୍ଥ ଯେଉଁମାନେ ଟିକେ ଆସନ୍ତି, ଏଠି ସମସ୍ତେ ଜ୍ଞାନ ଦାନ, ଜ୍ଞାନ ଦାନ ଦିଆଯାଏ, ଜ୍ଞାନ ଗ୍ରହଣ କରି ଯାଆନ୍ତି। କିଏ କାହାର ସୁବିଧା ହେଲେ କେତେବେଳେ ଟିକେ ଅନ୍ନ ଆଣି ଦିଅନ୍ତି। ମୁଁ ତ ନିଜେ ମୋର ପରିବାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭୋଜନ କରାଏ। ମୁଁ ଆପଣଙ୍କୁ ଅନ୍ନ ଆଣି କେଉଁଠି ଦେବି? କେବଳ ଏଠି ଜ୍ଞାନ ଦିଆଯାଏ। କେଡ଼େ ବଡ଼ ମହାତ୍ମା, ବିଦ୍ୱାନ ଅନିମିଷ ଋଷି, ଜଣେ ସନ୍ଥ। ସେ ସ୍ତରର ବିଦ୍ୱାନ ନୁହେଁ, କିନ୍ତୁ ଅଭିଜ୍ଞତା ଅଛି। ସେ କହିଲେ, ମହାତ୍ମା, ଆପଣଙ୍କୁ ମୁଁ ଏ ମଧ୍ୟାହ୍ନ ସମୟରେ ଗୋଟେ ଅନୁରୋଧ କରୁଛି। ଆପଣଙ୍କର ଜ୍ଞାନ ବିନା ଅନ୍ନରେ କେମିତି ସଫଳ ହେବ? ଶାସ୍ତ୍ରରେ କୁହାଯାଇଛି, ବୁଭୁକ୍ଷିତଃ କିଂ ନ କରୋତି ପାପମ୍, କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ବୁଭୁକ୍ଷିତ ଲୋକ କେଉଁ ପାପ ନ କରେ? ପେଟର ଜ୍ୱାଳା ଯେତେବେଳେ ଆସିବ, କୋଉଟା ଠିକ, କୋଉଟା ଭୁଲ, ସେ କେମିତି ବୁଝିବ? ଆପଣ କେବଳ ଜ୍ଞାନ ଦାନ କରିଛନ୍ତି, କାହାକୁ ଅନ୍ନଦାନ ଦେବେନି, ଏ ନିଷ୍ପତ୍ତି ଆପଣଙ୍କୁ କିଏ ଦେଲା? ଆପଣ ଅନ୍ନଦାନ ବିନା ଯଦି ଜ୍ଞାନ ଦାନ କରୁଥାନ୍ତି, ତାହେଲେ ଆପଣ ମଧ୍ୟ ସନ୍ତାନମାନଙ୍କର, ଶିଷ୍ୟମାନଙ୍କର ପ୍ରକୃତ ଉନ୍ନତି କରୁନାହାନ୍ତି। ଅର୍ଥ ଯେଉଁ ଶିଷ୍ୟମାନେ ପ୍ରାତଃ କାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହୁଛନ୍ତି, ସେମାନଙ୍କର ଅନ୍ନର ବ୍ୟବସ୍ଥା ଆପଣଙ୍କୁ କରିବାକୁ ପଡ଼ିବ। ସେ କହିଲେ, ମୁଁ ତ ଅନ୍ୟମାନଙ୍କର ଦାନରେ ବଞ୍ଚୁଛି। କହିଲେ, ଆପଣଙ୍କୁ ଦାନ ଦେବେନି ଆଉ କାହାକୁ ଦାନ ଦେବେ? ଆପଣ ଉପଯୁକ୍ତ ଲୋକ ଦାନ ଦେବେ। କିନ୍ତୁ ଆପଣଙ୍କୁ ଦାନ ଦେବାର ଅର୍ଥ ହେଉଛି ଆପଣ ଭୋଜନ କରିବେ, ଅନ୍ୟମାନଙ୍କୁ ଭୋଜନ କରାଇବେ। ଏ କଥା ଶୁଣି ସାରିଲା ପରେ ଋଷି ବିଚାର କଲେ, କହିଲେ, ସତ୍ୟ କହୁଛନ୍ତି। କହିଲେ, ଛାତ୍ରମାନେ କିଛି ଖାଦ୍ୟ ନେଇକି ଆସୁଛନ୍ତି, ମୁଁ ସେ ଖାଦ୍ୟକୁ ଖାଉଛି, ମୋ ପରିବାର ଲୋକ ଖାଉଛୁ। କେତେବେଳେ କେତେବେଳେ ଯେଉଁଦିନ ଯଦି ଛାତ୍ରମାନେ, ଶିଷ୍ୟମାନେ ଆସୁନାହାନ୍ତି, ସେଦିନ ଏକ ପ୍ରକାର ମୋତେ ଉପବାସ ରହିବାକୁ ପଡ଼ୁଛି। ମୁଁ ତ ନିଜେ ଉପବାସ ରହିଛି, ଅନ୍ୟମାନଙ୍କୁ ଅନ୍ନଦାନ କରିବି କେମିତି? କହିଲେ, ନାଇଁ, ଆଜି ସୁନ୍ଦର କଥାଟିଏ କହିଲେ। ମୁଁ ଅନ୍ୟମାନଙ୍କର ଅନ୍ନରେ ପ୍ରତିପାଳିତ ହେଉଛି ସତ୍ୟ, ଆଉ ଅନ୍ୟମାନଙ୍କର ଅନ୍ନରେ ପ୍ରତିପାଳିତ ହେଲାବେଳେ ମୁଁ ତାଙ୍କୁ ଜ୍ଞାନଦାନ କରୁଛି, ଆଉ ସେମାନଙ୍କୁ ମଧ୍ୟ ସମର୍ଥ କରାଇ ଦେଉଛି। ସେମାନେ ଜ୍ଞାନୀ ହେବା ସହିତ ନିଜର ପେଟ ଉଦର ପୂରଣ କରିବା ପାଇଁ ଶକ୍ତି ସାମର୍ଥ୍ୟ ଯେମିତି ସଞ୍ଚୟ କରନ୍ତୁ, ଇଏ ମାର୍ଗ ତାଙ୍କୁ ମୁଁ କହୁଛି। କିନ୍ତୁ ପ୍ରତ୍ୟେକ ଦିନ ଅନ୍ନଦାନ ନ କରି ଜ୍ଞାନଦାନ କରିବା ଉଚିତ ନୁହେଁ। ମୁଁ ଯଦି ମୋ ଉଦରକୁ ପ୍ରଥମେ ଅନ୍ନଦାନ କରିବା ପରେ ଅନ୍ୟମାନଙ୍କୁ ଜ୍ଞାନଦାନ କରୁଛି, ଜଣେ ଗୁରୁଟିଏ ପ୍ରଥମେ ଖାଇ ଅନ୍ୟମାନଙ୍କୁ ଖୁଆଉଛି ତ ଅନ୍ୟମାନଙ୍କୁ ଜ୍ଞାନଦାନ କରୁଛି ତ, ନିଜେ ଦୁର୍ବଳ ହେଲେ ସେ ଅନ୍ୟମାନଙ୍କୁ କେମିତି ପଢ଼େଇବ? ବାରମ୍ବାର ଚିନ୍ତନ କଲେ, କହିଲେ, ନା, ବୟସରେ ସାନ ହେଇପାରନ୍ତି, ପାଠ ପଢ଼ାରେ କମ୍ ହେଇପାରନ୍ତି, କିନ୍ତୁ ସେ ଯେଉଁ ପରାମର୍ଶ ଦେଲେ, ତାହା ଯେମିତି ମୋର ହୃଦୟ କନ୍ଦରକୁ ସ୍ପର୍ଶ କରିଗଲା। ସଙ୍ଗେ ସଙ୍ଗେ ଗୃହ ଭିତରକୁ ଗଲେ। ଯାହା ଖାଦ୍ୟ ଥିଲା, ସେଦିନର ଯେଉଁ ଖାଦ୍ୟ ଥିଲା, ଋଷି ଯିବା ପରେ ଋଷି, ଋଷି ପତ୍ନୀ, ତାଙ୍କର ପୁତ୍ର କନ୍ୟା, ଏମାନେ ବଣ୍ଟନ କରି ଖାଦ୍ୟ ଖାଇଥାନ୍ତେ। କହିଲେ, ଆଜି ଖାଦ୍ୟକୁ ପାଞ୍ଚ ଭାଗ କର। ଆଶ୍ଚର୍ଯ୍ୟ ହେଲେ। ନିଜର ପତ୍ନୀକୁ କହିଲେ, ଆଜି ଜଣେ ସାଧକ ଆସିଛନ୍ତି, ତାଙ୍କର ପରାମର୍ଶ ମୋର ହୃଦୟକୁ ସ୍ପର୍ଶ କଲା। ଆଜିଠାରୁ ଆମେ ଦୁଇ ଜଣଙ୍କ ସଂକଳ୍ପ ନେବା। ପତି ପତ୍ନୀ ଦୁଇ ଜଣ ସଂକଳ୍ପ ନେଲେ ଯେ ଆମେ ପ୍ରତ୍ୟେକ ଦିନ ଜଣେ ଲୋକକୁ ଖାଇବାକୁ ନ ଦେଇ କେବେ ଭୋଜନ କରିବୁ ନାହିଁ। ପ୍ରଥମେ ଆଗେ ଜଣେ ଦରିଦ୍ର ଲୋକକୁ ଭୋଜନ କରାଇବୁ। ଦରିଦ୍ର ନୁହେଁ, ଜଣେ ସାଧକ, ଜଣେ ସାଧୁ ମହାତ୍ମା, ଦରିଦ୍ର ଯାହା ହଉ, ଯାହା ମିଳିବେ, ତାଙ୍କୁ ପ୍ରଥମେ ଭୋଜନ ଦେବୁ, ତାପରେ ଆମେ ଭୋଜନ କରିବୁ। ଉଭୟ ପତ୍ନୀ ମଧ୍ୟ ସହଧର୍ମିଣୀ ଭାବରେ ସଙ୍ଗେ ସଙ୍ଗେ ପ୍ରସ୍ତାବରେ ଏକମତ ହେଲେ। କହିଲେ, ଋଷି ପ୍ରବର, ଆପଣ ଏଇ ଯେଉଁ ପରାମର୍ଶ ଦେଉଛନ୍ତି, ଜଣେ ପତ୍ନୀ ଭାବରେ ମୁଁ ତ ଏଥିରେ ଗର୍ବିତ। ଅନ୍ୟମାନଙ୍କୁ ଅନ୍ନଦାନ କରି ଆମେ ଭୋଜନ କରିବୁ, ଏ ତ ଶାସ୍ତ୍ରର କଥା। ଆପଣ ତ ଅନେକ ଲୋକଙ୍କୁ ବୁଝାଉଛନ୍ତି ଏ କଥା, କିନ୍ତୁ ଆଜି କ୍ରିୟାନ୍ୱିତ କରିବା ଇଏ ଭାଗ୍ୟରେ ଥିଲେ ମିଳେ। ଆପଣଙ୍କ ସଂକଳ୍ପ ସହିତ ମୁଁ ଏକମତ। ପ୍ରତ୍ୟେକ ଦିନ ଆମକୁ ମିଳିଥିବା ଅନ୍ନ ଆମେ କୌଣସି ଅସମର୍ଥକୁ ଦେଲା ପରେ ଭୋଜନ କରିବା। ଆମ ଭାରତୀୟ ସଂସ୍କୃତି ଅଛି, ରୋଷେଇ ସରିଲା ପରେ ପ୍ରଥମେ ସମସ୍ତ ପ୍ରକାର ଅନ୍ନ ବ୍ୟଞ୍ଜନକୁ ନେଇ ବାହାରେ ଦିଅ, ତାପରେ ଖାଅ। ଆପଣ ଏକୁଟିଆ ଖାଆନ୍ତୁ ନାହିଁ, ମୁହଁ ପଛକୁ କରି ଖାଆନ୍ତୁ ନାହିଁ। ଟିକେ ଚିନ୍ତା କରନ୍ତୁ, କେତେ ଲୋକ ଖାଇନାହାନ୍ତି। ତେଣୁ ତା ପାଇଁ ମଧ୍ୟ ଆପଣ ବାହାରେ ଅନ୍ନ ଦେବା ଦ୍ୱାରା କାକ ବଳି କହନ୍ତି, କାହିଁକିନା ବିଭିନ୍ନ ପ୍ରକାର ଯେଉଁ ପଶୁ ପକ୍ଷୀ କୀଟ, ପଶୁ ପକ୍ଷୀ କୀଟ ପତଙ୍ଗ ଯେଉଁ ଅଛି, କୁଆ ଅଛନ୍ତି, କୋଇଲି ଅଛନ୍ତି, ବିଭିନ୍ନ ସେମାନେ ମଧ୍ୟ ଖାଇବେ ନା। ସମସ୍ତ ପ୍ରତି ଆମର କର୍ତ୍ତବ୍ୟ କିଛି ରହିବା ଦରକାର। ତାକୁ ତ ବଳି ବୈଶ୍ୟ ଦେବ ଯଜ୍ଞ କହନ୍ତି, ପ୍ରାଣୀମାନଙ୍କର ଜୀବନ ରକ୍ଷା କରିବା। ପତ୍ନୀଙ୍କର ପରାମର୍ଶରେ ସେମାନେ ପ୍ରତ୍ୟେକ ଦିନ ଜଣେ ଜଣେ ଅସମର୍ଥ ଲୋକକୁ, ଜଣେ ଜଣେ ଅସହାୟ ଲୋକକୁ ଭୋଜନ ଦିଅନ୍ତି, ତାପରେ ନିଜେ ଭୋଜନ କରନ୍ତି। ଏମିତି କିଛି ଦିନ ଚାଲିଲା। ଏପରି କୌଣସି ଦିନ ନାହିଁ, ଟିକେ ମୋତେ ବିଳମ୍ବ ହେଇପାରେ, କିନ୍ତୁ ନିଶ୍ଚିତ ଜଣେ କିଏ ଜୁଟି ଯାଉଥିଲେ। ଆଖପାଖରେ କୌଣସି ଅସହାୟ ଲୋକ, ଅସମର୍ଥ ଲୋକଙ୍କୁ ଅନ୍ନ ଦେବା ପରେ ସେ ଭୋଜନ କରୁଥିଲେ। ଦିନେ ମଧ୍ୟାହ୍ନ ଯାଇସାରିବା ପର୍ଯ୍ୟନ୍ତ ଦେଖିଲେ ଯେ କୌଣସି ଯାଚକ, କୌଣସି ପ୍ରାର୍ଥୀ ଆସୁନାହାନ୍ତି ଏବଂ ଖୋଜିଲା ଭିତରେ, ପାଖ ଆଖରେ ଖୋଜିଲା ଭିତରେ ବି ମିଳୁନାହାନ୍ତି। ପୁତ୍ରକନ୍ୟାମାନଙ୍କୁ ଖାଇବାକୁ ଦେଇଦେଲେ। ଅନିମିଷ ଋଷି ଏବଂ ତାଙ୍କର ସହଧର୍ମିଣୀ ଦୁଇ ଜଣ ଉପବାସ ଅଛନ୍ତି ଯେ ପ୍ରତିଜ୍ଞା କରିଛୁ, କୌଣସି ଲୋକଙ୍କୁ ଖାଇବାକୁ ନ ଦେବା ପର୍ଯ୍ୟନ୍ତ ଆମେ ଖାଇବୁ ନାହୁଁ। ପୁତ୍ରକନ୍ୟାମାନଙ୍କୁ ଖାଦ୍ୟ ଦେଲେ, ଖାଇବାକୁ ଦେଲେ। ସେମାନେ କହିଲେ, ନାଇଁ ନାଇଁ, ଆପଣ ଖାଇନାହାନ୍ତି, ଆମେ କେମିତି ଖାଇବୁ? କହିଲେ, ନାଇଁ ରେ ବାପା, ତମେ ଛୋଟ ପିଲା, ଖାଇ। କହିଲେ, ଆଉ ଆମେ କିଛି ନହେଲେ ବି ଆପଣଙ୍କର ବ୍ରତ ସହିତ ଆମେ ସଂକଳ୍ପବଦ୍ଧ ହେଇଥିଲୁ। ଆମେ ମଧ୍ୟ ଅପେକ୍ଷା କରୁଛୁ, ଭଗବାନଙ୍କ କୃପାରୁ ଯେତେବେଳେ କୌଣସି ପ୍ରାର୍ଥୀ ମିଳିବେ, ଆପଣ ତାକୁ ଭୋଜନ ଦେଇସାରିଲା ପରେ ଆମେ ଭୋଜନ କରିବୁ। ତାଙ୍କ ପାଇଁ ଖାଦ୍ୟ ବାଢ଼ି ଦେଇଥିଲେ ସତ, କିନ୍ତୁ କେବେ ସେମାନେ ଖାଇନଥିଲେ। ଅପେକ୍ଷା କଲେ ପତି ପତ୍ନୀ ଦୁଇ ଜଣ। ଆଉ ଅପେକ୍ଷା ଯେତେବେଳେ ଅପେକ୍ଷାର ଅନ୍ତ ଘଟିଲା, ଧୀରେ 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 ମଧ୍ୟାହ୍ନ ଗଲା, ଅପରାହ୍ନରେ ଆସି ପହଞ୍ଚିଲା, ତଥାପି ପ୍ରାର୍ଥୀ ଜୁଟୁ ନାହାନ୍ତି। ତେଣୁ ଚିନ୍ତନ ପତି ପତ୍ନୀ ଦୁଇ ଜଣ ବୁଲି, ମାନେ ପାଖରେ କିଏ ଅଛନ୍ତି କ'ଣ ଦେଖିବାକୁ ଗଲେ। ଭାବୁଛନ୍ତି, ହୁଏତ କୌଣସି ଲୋକ ଆସିପାରୁନାହାନ୍ତି, ଆମେ ଯଦି ଆସୁଥିବା କୌଣସି ଲୋକକୁ ଦେଖିବା, ତାକୁ ଶ୍ରଦ୍ଧାର ସହ ଆଶ୍ରମକୁ ଡାକି ଆଣିବା। ଆଶ୍ରମକୁ ଡାକି ଆଣିଲା ପରେ ତାକୁ ଆମେ ଭୋଜନ ଦେବା, ତାପରେ ଭୋଜନ କରିବା। ଏଇ ସବୁ ଜାଣିବା ପାଇଁ ପତି ପତ୍ନୀ ଦୁଇ ଜଣ ବାହାରିଲେ। ଏକ ପ୍ରାର୍ଥୀ ବା ଯାଚକର, ଖାଦ୍ୟ ଖାଉଥିବା ଭଳି ଜଣେ ଅସହାୟ ଲୋକଙ୍କର ଅନ୍ୱେଷଣରେ ବହୁତ ବାଟ ଗଲା ପରେ ଦେଖିଲେ ସେମିତି ଲୋକ ମିଳୁନାହାନ୍ତି। ପତି ପତ୍ନୀକୁ, ପତ୍ନୀ ପତି, କ'ଣ ଆଜି କ'ଣ ବ୍ରତ ଭଙ୍ଗ ହେଇଯିବ? ପରମାତ୍ମା କ'ଣ ଏପରି ଏକ ପରୀକ୍ଷା ଆମକୁ ଦେଲେ, ଯାହାଦ୍ୱାରା କି ଆଜି ହିଁ ଭଙ୍ଗ ହେଇଯିବ? ନିରାଶବାଦ ମନ ଭିତରେ। ଈଶ୍ୱର ପରୀକ୍ଷା ଯେଉଁ ଶବ୍ଦଟା କହୁ ଆମେ, ପରୀକ୍ଷା ମାନେ କ'ଣ କି? ଯିଏ ଯେତେ ପରୀକ୍ଷିତ, ସେ ସେତେ ଉନ୍ନତ ହୁଏ। ସୁନା ପିଟା ହୁଏ, କଟା ହୁଏ, ପୋଡ଼ା ହୁଏ, ଏଇସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। ଘଷା ହୁଏ କଷଟି ପଥରରେ, ତାପରେ ସେ ସୁନା ହୁଏ ନା। ତେଣୁ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେଇମାନଙ୍କର ଜୀବନ ଏକ ଉନ୍ନତ ହେଇଯାଏ। ପରମାତ୍ମା ବେଳେବେଳେ ଏପରି ପରୀକ୍ଷା ଦିଅନ୍ତି, ନିରାଶ ହେବା ନେଇ ଆଗକୁ ଯିବା, ପରିଶ୍ରମ କରିବା, ଚେଷ୍ଟା କରିବା, ନିଶ୍ଚିତ ସଫଳତା ମିଳିବ। ପତି ପତ୍ନୀ ଦୁଇ ଜଣ ଆଗକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି, ନିରାଶ ମନରେ ଆସୁଛି, ପୁଣି ଆଗକୁ ଯାଉଛନ୍ତି। ଆଗକୁ ଗଲା ପରେ ପତି ପତ୍ନୀ ଦୁଇ ଜଣ ଦେଖିଲେ ଗୋଟେ ବୃକ୍ଷ ମୂଳରେ କୁଷ୍ଠରୋଗରେ ପୀଡ଼ିତ ଏକ ରୋଗୀ ଚିତ୍କାର କରିବା ସହିତ, ଯନ୍ତ୍ରଣାରେ ଜର୍ଜରିତ ହୋଇ ଚିତ୍କାର କରିବା ସହିତ ବୃକ୍ଷ ମୂଳରେ ପଡ଼ିଛି। ପତି ପତ୍ନୀ ଦୁଇ ଜଣ ଯାଇ ତାଙ୍କୁ ନମସ୍ତେ କରି କହିଲେ, ଆପଣ ଯଦି ଦୟା କରନ୍ତେ, ଆପଣ ଅନ୍ନ ଟିକେ ଭକ୍ଷଣ କଲେ ଆମେ ପରବର୍ତ୍ତୀ କ୍ଷେତ୍ରରେ ଭକ୍ଷଣ କରନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ହିଁ ଆମ ପାଖରେ ଜଣେ ଅତିଥି ଭାବରେ ପହଞ୍ଚେଇଛନ୍ତି। ସେ କହିଲେ, ଆପଣ ଦେଖିପାରୁନାହାନ୍ତି, ମୁଁ ଉଠିବା ଭଳି ଅବସ୍ଥାରେ ନାହିଁ। ମୋତେ କିଛି ଲୋକେ ଏଇ ବୃକ୍ଷ ମୂଳରେ ଛାଡ଼ି ଦେଇ ଯାଇଛନ୍ତି। ମୁଁ ଉଠି ପାରୁନି, ବସି ପାରୁନି। ଆପଣ ଜାଣୁଛନ୍ତି, ମୋର ଅବସ୍ଥା ଦେଖୁଛନ୍ତି, ମୁଁ କେମିତି ଉଠିବି? ପତି ପତ୍ନୀ ଦୁଇ ଜଣ ଚିନ୍ତନ କଲେ, କହିଲେ, ଏଇଠି ୟାଙ୍କର ସେବା କରିବାକୁ ପଡ଼ିବ। ନିର୍ବିକାର ଚିତ୍ତରେ ପାଖ ଝରଣାରୁ ପାଣି ଆଣିଲେ। ତାଙ୍କ ପାଖରେ ଥିବା ଯେଉଁ ପାତ୍ରରେ, ସେ କୁଷ୍ଠରୋଗୀଙ୍କ ପାଖରେ ଥିବା ପାତ୍ରରେ ପାଣି ଆଣିଲେ। ନିଜର କପଡ଼ାକୁ ଚିରି ସେ କୁଷ୍ଠରୋଗୀଙ୍କର ସେବା ଆରମ୍ଭ କଲେ। ପୂଜ ରକ୍ତକୁ ବାହାର କଲେ, ଗୋଡ଼ ହାତକୁ ଧୋଇ ଧାଇ ଦେଲେ, ପରିଷ୍କାର କଲେ। ଋଷି ହିସାବରେ ଜାଣିଛନ୍ତି କେଉଁ ପତ୍ରର ରସ ମାରିଲେ। ଏ ରୋଗର ଉପଶମ ହେବ, ଛାଡ଼ିଯିବନି, ଉପଶମ ହେବ। ଜାଣିଛନ୍ତି, ସେ ପତ୍ର ସଂଗ୍ରହ କଲେ, ତାକୁ ପଥରରେ ଛେଚି, ବଣ ଭିତରେ ଯେଉଁ ପଥର ଥିଲା, ପଥରରେ ଛେଚି ସେଥିରୁ କିଛି ରସ ବାହାର କରି ସେଥିରୁ ଔଷଧ ମାରିଲା ପରେ ନିବେଦନ କଲେ। କହିଲେ, ଆପଣ ଏବେ ଉଠିବା ଭଳି ଶକ୍ତି ସାମର୍ଥ୍ୟ ପାଇଲେଣି ତ? କହିଲେ, ହଁ, ମୋତେ ଟିକେ ଭଲ ଲାଗୁଛି। କହିଲେ, ଆପଣ ଆମ ସହିତ ଆସନ୍ତୁ, ଆଶ୍ରମକୁ ଆସନ୍ତୁ, କିମ୍ବା ଯଦି ଆପଣ ତାପରେ ବି ଉଠିବା ଭଳି ଶକ୍ତି ସାମର୍ଥ୍ୟ ନାହିଁ, ତାହେଲେ ପତି ପତ୍ନୀ ଭିତରୁ ଜଣେ ଆମେ ଅପେକ୍ଷା କରୁଛୁ, ଆଉ ଜଣେ ଯାଉଛନ୍ତି ଆଶ୍ରମରୁ ଖାଦ୍ୟ ନେଇ ଆସିଲେ ଆପଣ ପ୍ରଥମେ ଭୋଜନ କରିବେ, ତାପରେ ଆମେ ଭୋଜନ କରିବୁ। ସେ କହିଲେ, ଆଜ୍ଞା, ଆପଣ କିଏ ମୁଁ ଜାଣିନି, କିନ୍ତୁ ଆପଣ ମୁଁ କିଏ ପ୍ରଥମେ ଜାଣନ୍ତୁ। ମୁଁ ଅସ୍ପୃଶ୍ୟ, ମୋତେ କେହି ସ୍ପର୍ଶ କରନ୍ତି ନାହିଁ, ଏଥିପାଇଁ ମୋତେ ଏଇ ବୃକ୍ଷ ମୂଳରେ ଛାଡ଼ି ଦେଇ ଯାଇଛନ୍ତି। ମୋତେ କେହି ସ୍ପର୍ଶ କରୁନାହାନ୍ତି। ଦ୍ୱିତୀୟତଃ, ମୁଁ ପୁଣି ଏଇଭଳି ଏକ ଭୟଙ୍କର ରୋଗରେ ପୀଡ଼ିତ। ମୋତେ ଆପଣ ଆଶ୍ରମକୁ ନେଇ କାହିଁକି ଅପରାଧ ନେବେ ଚଣ୍ଡାଳକୁ ଛୁଇଁବା ଦ୍ୱାରା? ଅନିମିଷ ଋଷି ଶାସ୍ତ୍ରର ବିଦ୍ୱାନ, କହିଲେ, ହେଲେ ମହାଭାଗ, ଏଭଳି କୁସଂସ୍କାର, ଏଭଳି ମଣିଷ ମଣିଷ ଭିତରେ ପାର୍ଥକ୍ୟ, ଘୃଣା ଭାବ ମୋ ଭିତରେ ଜାଗ୍ରତ। ଶାସ୍ତ୍ରରେ ପଢ଼ିଥିଲି, ଆଜି ପ୍ରତ୍ୟକ୍ଷ ଦେଖୁଛି। ମୁଁ ଏଭଳି କଥାକୁ ବିଶ୍ୱାସ କରେ ନାହିଁ। ମନୁଷ୍ୟ ମନୁଷ୍ୟ ଭିତରେ ପାର୍ଥକ୍ୟ, ମନୁଷ୍ୟ ମନୁଷ୍ୟ ଭିତରେ ଗୋଟିଏ ଦୀର୍ଘ ପ୍ରାଚୀର ସୃଷ୍ଟି କରିବା, ଏ କଥା ମୁଁ ବିଶ୍ୱାସ କରେ ନାହିଁ। ମୋର ମନ କହୁଛି ଆପଣ ଅସହାୟ, ମୁଁ ଆପଣଙ୍କୁ ସହାୟତା କରିବି। ଆପଣ ରୋଗଗ୍ରସ୍ତ, ମୁଁ ଆପଣଙ୍କର ସେବା କରିବି। ଆପଣ କ୍ଷୁଧାର୍ତ, ଆପଣଙ୍କୁ ଭୋଜନ ଦେବି। ଆପଣଙ୍କ ଭିତରେ ବ୍ରଣ ସୃଷ୍ଟି ହେଇଛି, ମୁଁ ସେଥିରେ କିଛି ଉପଚାର କରିବି। ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯେଉଁ କାର୍ଯ୍ୟ କରିବା ଭାବୁଛନ୍ତି ଚାଣ୍ଡାଳ ବୋଲି, ଆପଣ କ'ଣ ଭାବୁଛନ୍ତି ଅଲଗା କଥା, କିନ୍ତୁ ଆମେ ଆପଣଙ୍କୁ ସେଇନେ ଆପଣଙ୍କୁ ଅତିଥି ଭାବରେ, ସର୍ବଦେବମୟ ଅତିଥି, ଆଜିର ଅତିଥି ପ୍ରତିଜ୍ଞା କରିଛୁ, ପ୍ରତ୍ୟେକ ଦିନ ଜଣେ ଅତିଥିକୁ ଭୋଜନ ନ ଦେବା ପର୍ଯ୍ୟନ୍ତ ଆମେ ଭୋଜନ କରିବୁ ନାହିଁ। ପରମାତ୍ମା ଯେ ଆପଣଙ୍କୁ ଅତିଥି କରିଛନ୍ତି, ପତି ପତ୍ନୀ ଦୁଇ ଜଣ, ଦୁଇ ଜଣଙ୍କ କାନ୍ଧରେ ବାହାରେ ରହି ଦୁଇ ଜଣଙ୍କ ହାତକୁ ଧରି, ପତିଙ୍କ କାନ୍ଧରେ ଗୋଟିଏ ହାତ, ପତ୍ନୀଙ୍କ କାନ୍ଧରେ ଆଉ ଗୋଟିଏ ହାତ ରହି ଧୀରେ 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 ତାଙ୍କୁ ଆଶ୍ରମକୁ ନେଲେ। ଯଦିଓ ଦୂର ଥିଲା, ସମୟ ଲାଗିଲା। ସୂର୍ଯ୍ୟାସ୍ତ ହେଇନି, ସନ୍ଧ୍ୟା ହେଇନାହିଁ। ଆଶ୍ରମ ଭିତରକୁ ନେଲେ। ପ୍ରଥମେ ଋଷିଙ୍କର ପତ୍ନୀ ସେଇ ରୋଗୀକୁ ଆଗେ ଭୋଜନ ଦେଲେ। ଭୋଜନ ଖାଇବା ଭଳି ଅବସ୍ଥାରେ ନାହିଁ, ହାତରେ ପ୍ରଥମେ କିଛି ଖୋଇଦେଲେ, ତାପରେ ତାଙ୍କୁ ବିଭିନ୍ନ ମାଧ୍ୟମରେ ଖାଇବା ପାଇଁ ପତ୍ରରେ, ଚାମଚ ନୁହେଁ, ସେତେବେଳେ ଚାମଚ ନଥାଏ ତ ପତ୍ରର ତିଆରି କରିଥିବା ଏକ ଚାମଚ ଭଳି ଆକାର କରି ତାଙ୍କୁ ଚେଷ୍ଟା କଲେ ନିଜେ ଖାଇବା ପାଇଁ। ସେ ଖାଇପାରୁନଥିଲେ, ଇଏ ଖୁଆଇ ଦେଉଥିଲେ। ତାଙ୍କର ସମ୍ପୂର୍ଣ୍ଣ ଭୋଜନ ସରିଲା ପରେ ପୁତ୍ର, କନ୍ୟା, ପତି ପତ୍ନୀ ଭୋଜନ କଲେ। ପ୍ରାୟତଃ ସାଧୁସନ୍ଥମାନେ ଗୋଟିଏ ବକ୍ତ ଭୋଜନ କରନ୍ତି। ତାଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଲେ। ପ୍ରତ୍ୟେକ ଦିନ ପତି ପତ୍ନୀ ଉଭୟ ସେବା କରିବା ଆରମ୍ଭ କଲେ, ଯାହାଦ୍ୱାରା ତାଙ୍କ ସେବାରେ ତାଙ୍କର ଯେଉଁ ରୋଗଟି ବୃଦ୍ଧି ପାଇଥିଲା, ଦେହ ସାରା ବ୍ୟାପି ଯାଇଥିଲା, ଉପଶମ ଆଡ଼କୁ ଆସିଲା। ଭଲ ହେବେ ନାହିଁ, କାହିଁକିନା ବହୁତ ରୋଗର ବୃଦ୍ଧି ହେଇଯାଇଛି। ପୂର୍ଣ୍ଣ ଉପଶମ ପାଇଁ ସମୟ ଦରକାର, କିନ୍ତୁ ଧୀରେ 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 ଉପଶମ ହେଲା। ଦିନେ ରାତିରେ ଶୋଇଛନ୍ତି, ହଠାତ୍ ସେ ଋଷି ସ୍ୱପ୍ନରେ କହିଲା ଭଳି କହୁଛନ୍ତି, ଯେଉଁ ଋଷି ପ୍ରଥମେ କହିଥିଲେ ଅନ୍ନଦାନ କରିବା ପରେ ଜ୍ଞାନଦାନ କରିବା ଉଚିତ। ସ୍ୱପ୍ନରେ, କାରଣ ମଣିଷ ଯେଉଁ କଥା ଭାବେ ଅନେକ ସମୟରେ ସ୍ୱପ୍ନରେ ଦେଖେ, ଦେଖୁଛନ୍ତି। କହିଲେ, ଋଷିବର, ଆପଣ ଜ୍ଞାନରେ ଉଦ୍ଦୀପ୍ତ ଥିଲେ। ଆପଣଙ୍କ ଠାରୁ ଜ୍ଞାନ ନେଇ ଆପଣଙ୍କର ଶିଷ୍ୟମାନେ କେଉଁ କେଉଁ ସ୍ତରରେ ଅଛନ୍ତି, ସେମାନେ ଆପଣଙ୍କର ନାଁକୁ କେଉଁ ସ୍ତରରେ ପହଞ୍ଚେଇଛନ୍ତି, ଆପଣ ତା କଳନା କରିପାରିବେ ନାହିଁ। କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ ରକ୍ଷା କରି ଆପଣ ପ୍ରତ୍ୟେକ ଦିନ ଜଣେ ଲୋକକୁ ଅନ୍ନଦାନ କରିସାରିଲା ପରେ ଭୋଜନ କରୁଥିଲେ, ଏହି ପ୍ରତିଜ୍ଞାକୁ ପୂରଣ କରିଛନ୍ତି। ଆଉ ଈଶ୍ୱରଙ୍କର ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଇ ଆପଣ ଜଣେ ରୋଗୀକୁ ସେବା କରିବା ସହିତ ତାର ଜାତି ଜାଣିବା ପରେ ମଧ୍ୟ ତା ପ୍ରତି ଘୃଣାଭାବ ନ କରି ପ୍ରେମ ପ୍ରୀତି ବଳୟ ଭିତରେ ତାକୁ ରଖି ତାର ରୋଗକୁ ଉପଶମ କରିସାରିଲା ପରେ ଆପଣ ଆଉ ଋଷି ହେଇନାହାନ୍ତି, ଆପଣ ବର୍ତ୍ତମାନ ଦେବତା ହେଇଗଲେ। ଆପଣଙ୍କର ଏ ଦିବ୍ୟତ୍ୱ ଗୁଣ, ଆପଣଙ୍କର ଜ୍ଞାନ ପ୍ରଦାନ କରିବା ଦ୍ୱାରା ତ ଆପଣଙ୍କର ଜ୍ଞାନର ମହିମା ଚାରିଆଡ଼େ ପ୍ରକାଶିତ ଥିଲା। ଆଜି ଦେବତାର ଭାବ, ଦିବ୍ୟତ୍ୱ ଗୁଣ ସମଗ୍ର ବିଶ୍ୱ ଜାଣିଲା। ପ୍ରାତଃକାଳରେ ସ୍ୱପ୍ନ ଭାଙ୍ଗିଲା ପରେ ପତି ପତ୍ନୀକୁ, ପତ୍ନୀ ପତି କହୁଛନ୍ତି, ଏଭଳି ସ୍ୱପ୍ନ ଦେଖିଲି, ଆମେ ଦେଖିଲୁ। ସେ କହୁଛନ୍ତି, ଏହା ଈଶ୍ୱରଙ୍କର କୃପା। କୌଣସି ଭଲ କାମ କରିସାରିଲା ପରେ ଭାବନି ମୁଁ କରିଛି ବୋଲି, ଈଶ୍ୱରଙ୍କର କୃପା, ପରମେଶ୍ୱର ସୁଯୋଗ ଦେଇଥିଲେ ବୋଲି କରିଛି। କାହା ମୁହଁରେ ଅନ୍ନ ଟିକେ ଦେଇଲା ପରେ ଭଗବାନଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ, ମୋତେ ଅନ୍ନରେ ସମର୍ଥ କରିଥିଲ। କିନ୍ତୁ ପ୍ରାର୍ଥୀଟା ଯଦି ସମ୍ମୁଖରେ ଆସିନଥାନ୍ତା, ମୁଁ କାହାକୁ ଦେଇଥାନ୍ତି? ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରାର୍ଥନା କଲେ। ସନ୍ଧ୍ୟା ପ୍ରାର୍ଥନା ତ ନିୟମିତ କରେ। ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣଙ୍କର ଏଇଭଳି ବ୍ୟବସ୍ଥାକୁ, ଦାନକୁ ସାଦରେ ସ୍ୱୀକାର କରୁଛୁ। ଆଜି ଅନ୍ନଦାନ, ଜ୍ଞାନଦାନ ଦୁଇଟି ଯାକ ସଫଳ ହେଇଥିବାରୁ ଆପଣଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏଇ ବିଶ୍ୱାସର ସହିତ ଆମେ ବଞ୍ଚି ରହୁଛୁ। ଯେତେଦିନ ବଞ୍ଚିବୁ, ଜ୍ଞାନଦାନ ବି କରିବୁ, ଅନ୍ନଦାନ ବି କରିବୁ। ସମାଜରେ ଯେଉଁମାନେ ଅସମର୍ଥ ଅଛନ୍ତି, ସେମାନଙ୍କୁ ସମର୍ଥ କରିବୁ। ଭଗବାନଙ୍କ ଆଶୀର୍ବାଦ ଯେମିତି ଅନ୍ତର ଭିତରେ ମିଳିଗଲା। ପତିପତ୍ନୀ ଦୁଇ ଜଣ ଜୀବନରେ ଏହି ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ସର୍ବଦା ପ୍ରସ୍ତୁତ ହେଲେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜ୍ଞାନଦାନ କରିବା ସହିତ ଯଦି ଅନ୍ନଦାନ କରନ୍ତି, ତାହେଲେ ଶରୀରର ସୁରକ୍ଷା ହେବା ସହିତ ଅଜ୍ଞାନ ଅନ୍ୟାୟର ଦୂରୀକରଣ କରିବା ପାଇଁ ସାମର୍ଥ୍ୟ ମିଳେ। ଅଜ୍ଞାନ ଦୂର କରନ୍ତୁ, ଜ୍ଞାନବାନ କରାନ୍ତୁ, ଦେଖିବେ ସଂସାରରେ ଭଲ ମଣିଷର ସଂଖ୍ୟା ବୃଦ୍ଧି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।